ପ୍ରାପ୍ତ ହବ। ପବିତ୍ର ଆତ୍ମାଙ୍କର ଶକ୍ତି ବିନା ଆମେ ଆମର ଆତ୍ମିକ ଜୀବନରେ କେବେ ବି ଆଗକୁ ବଢି ପାରିବା ହିଁ ନାହିଁ। ଯେବେ ଆପଣ ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ହେଇକରି ଚାଲିବେ, ସବୁ ପ୍ରକାର ଆସୁଥିବା କଠିନତାକୁ ଉତ୍ତମ ରୂପେ ଅତିକ୍ରମ କରିପାରିବେ। କାରଣ ପବିତ୍ର ଆତ୍ମାଙ୍କର ଶକ୍ତି ଯାହା ମଧ୍ୟରେ ରୁହେ, ସେ କୌଣସି ବି କ୍ଲେଶର ଅଧୀନରେ ରହିପାରିବ ନାହିଁ। କୌଣସି ବି ଦୁଷ୍ଟାତ୍ମାର ଅଧୀନରେ ସେ ଆପଣର ଜୀବନକୁ ବିତେଇ ପାରିବ ନାହିଁ। ବରଂ ଯିଏ ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ହେଇକରି ଚାଲେ, ନା ସେ ପରୀକ୍ଷାର ଅଧୀନରେ ରୁହେ, ନା ସଂସାରର ମନ୍ଦ ବିଷୟର ଅଧୀନରେ ରୁହେ। ସେ କୌଣସି ବି ମନ୍ଦ ଶକ୍ତି କିମ୍ବା କୌଣସି ବି ସାଂସାରିକ ବିଷୟର ଅଧୀନରେ ସେ ଆପଣର ଜୀବନକୁ ବିତେଇ ପାରିବ ନାହିଁ। ଯେବେ ଆପଣ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଅନୁଭବ କରିବେ, ବାଇବଲ କୁହାଗଲା, ଯେଉଁମାନେ ପବିତ୍ର ଆତ୍ମାକୁ ଗ୍ରହଣ କରିବେ, ପ୍ରଥମେ ସେହି ବ୍ୟକ୍ତିମାନେ ଶକ୍ତି ପ୍ରାପ୍ତ ହେବେ। ଗୋଟେ ଦୁର୍ବଳ ବ୍ୟକ୍ତି ହିଁ ଶକ୍ତିର ଆବଶ୍ୟକ ପଡ଼ିଥାଏ। ଯେଉଁମାନେ ଦୁର୍ବଳ ଅଟନ୍ତି, ସେହି ବ୍ୟକ୍ତି ମାନଙ୍କୁ ହିଁ ସବୁବେଳେ ପବିତ୍ର ଆତ୍ମାଙ୍କର ଶକ୍ତି ଆବଶ୍ୟକ ପଡ଼ିଥାଏ। ଯେବେ ଆପଣ ଦୁର୍ବଳ ଅନୁଭବ